ବାଦାମ ପାଖରେ ପାହାଳ ରସଗୋଲା ଥାଉ ଥାଉ ତମେ ସେ ଦରପୋଡ଼ା ବାଦାମ ଗୁଡା କେମିତି ଅନେଇ ପାରୁଛ? ଦେଖ ବହୁତ ଦିନର ସଂଘର୍ଷ ପରେ ଆଜି ତମକୁ ମୁଁ ପାଖରେ ପାଇଛି। ଆରେ ରାତି ଅଧରେ ନଈ ନାଳ ଡେଇ ତ ତମ ଘର ଯାଇ ମୁଁ ଆସି ପହଞ୍ଚିଲି। ତମେ ଘରେ ବସିଛ କୋଉ ଭଳିଆ ସଂଘର୍ଷ କରି ପକେଇଲ? ହେ ତମେ ଯାହା ବି କୁହ, ଯେମିତି ଗେଣ୍ଡାଳିଆ ବର୍ଷର ଜଳବିନ୍ଦୁଟିଏ ପାଇଁ ଆକାଶକୁ ଛାତକ ପରି ଚାହିଁ ରହିଥାଏ। ନା ନାଇଁ ସେଟା ଗେଣ୍ଡାଳିଆ ନୁହଁ ମୟୂର ହେଇଥିବ ବୋଧେ। ହଉ ସେ ରୋମାଣ୍ଟିକ ଡାଇଲଗ ଛାଡ଼, ସିଧା ଆକ୍ସନ ଉପରକୁ କହିଲ। ଦେଖ ମୋ ପାଖରେ ସମୟ ନାହିଁ, ତମ ବାପା ମୋ ପଛରେ ପଡ଼ିଛନ୍ତି। ତମେ ଗୋଟେ କାମ କର, ଫଟାଫଟ 60-70ଟା କିସ୍ କଥା କରି ପକାଅ। ଆଉ ଲଭ୍ କୋଟାରେ ଯେଉଁ ସବୁ ଭଲ ମନ୍ଦ ଜିନିଷ ରହୁଛି ସବୁ ଫଟାଫଟ ଦେଇଦିଅ, ମୋ ପାଖରେ ସମୟ ନାହିଁ, ଜଲ୍ଦି ଜଲ୍ଦି। ତାହେଲେ ଆରମ୍ଭ କରିବା। ହଁ।